ପିଲାମାନେ ମୁଁ ଗାଧୋଇବା ପାଇଁ ଗଲି। ମୁଁ ଚାଲି ଚାଲି ଗଲି। ମୁଁ ମୁଣ୍ଡରେ ସାମ୍ପୁ ଲଗାଇ ପାଣି ଢାଳିଲି। ମୁଁ ଏବେ ପାଣି ଢାଳି ଗାଧୋଉଛି। ମୋର ଗାଧୁଆ ସରିଲା। ମୁଁ ଏବେ ଘରକୁ ଆସିଲି, ଟାୱେଲରେ ପୋଛି ହେଲି। ମୁଁ ଏବେ ରେଡ଼ି ହେଇଗଲି। ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଇଏ ହେଉଛି ନାଣ୍ଡୁ ଖାଇବା ଧରିକି ଆସିଲା। ତ ଆଜି ବିମଳୀ ମାଙ୍କର ଏକଦଶ କ୍ରିୟା ଥିଲା। ଚାହୁଁ ଚାହୁଁ ତାଙ୍କ ମୃତ୍ୟୁର 11 ଦିନ ହେଇଗଲାଣି। ଆମେ ଜାଣିପାରିଲୁନି। ବହୁତ ଜଲ୍ଦି ଆମକୁ ସେ ଛାଡ଼ି ଚାଲିଯିବେ ବୋଲି ଆମେ କେବେ ଭାବିନଥିଲୁ। ଭିଡ଼ିଓ ବନେଇବା କଥା ନୁହଁ, ମୁଁ ଭିଡ଼ିଓ ବନେଇ ଦେଇଛି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଦିନେ ନା ହେଲେ ଦିନେ ସମସ୍ତଙ୍କୁ ଦୁନିଆ ଛାଡ଼ି ଯିବାକୁ ପଡ଼ିବ। ତ ଯେତିକ ଦିନ ଆମେ ଦୁନିଆରେ ବଞ୍ଚିବା, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖି ହିଂସାବାଦ ନକରି ଆମ ଜୀବନଟାକୁ ଆମେ କାଟିଦେବା। ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ମୋତେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆଉ ମୋତେ ସପୋର୍ଟ କରି ଆଗକୁ ନେବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ଦେଖେଇବି। ତ ପିଲାମାନେ, ମୁଁ ଏବେ ଖାଇବାକୁ ଆସିଥିଲି। ମୋର ଖାଇବା ସରିଗଲାଣି। ମୁଁ ଏବେ ପଳେଇବି। ପିଲାମାନେ ରହିଲି। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଥ୍ୟାଙ୍କ ୟୁ। ଲଭ୍।